ମହାରାଣୀଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ। ଆରେ ଆପଣ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି। ମୁଁ ହଉଛି ଏ ବିଶାଳ କୁନ୍ତଳ କଟକ ରାଜ୍ୟର ଆପଣଙ୍କର ସେନାପତି ମହାରାଣୀ, ଆପଣଙ୍କର ସେନାପତି ରାଘବ। ତାମାନେ ସେ ତୁମେ ହେଉଛ ମୋ ଛୋଟ ବିଲର ସାଙ୍ଗ ରାଘବ। କଣ କଣ କହୁଛନ୍ତି ମହାରାଣୀ? କେ ମୋର ସାଙ୍ଗସାଥୀ ନାହିଁ? ଏ ସତରେ ତୁମେ ମୋତେ ଚିହ୍ନି ପାରୁନ? ସତ କୁହ, ସତ କହିଦିଅ, ସତରେ ତୁମେ ମୋତେ ଚିହ୍ନି ପାରୁନ? ମୁଁ କେବଳ ଜାଣେ ଏ ରାଜ୍ୟର ମହାରାଣୀ ବୋଲିକି। ଆଉ ମୋ ସମ୍ମାନ କରିବା ହେଉଛି ମହାରାଣୀଙ୍କୁ କେତେ କର୍ତ୍ତବ୍ୟ ଦେବା କଥା, କେତେ ତାଙ୍କୁ କହିବା କଥା। ସେୟା ହିଁ ମୋର କର୍ତ୍ତବ୍ୟ ମହାରାଣୀ, ସେୟା ହିଁ ਮੇਰਾ କର୍ତ୍ତବ୍ୟ। ଏ ରାଘବ, ସତରେ ତୁମେ ଆଉ ମୁଁ ଛୋଟବେଳେ ଧୂଳି ଖେଳରେ ମିଛିକା ବାହାଘର ହେଇଥିଲି। ସେଇ ମୁଁ ହେଉଛି ତୁମର ସେ ପିଲାଦିନ ସାଙ୍ଗ ଚନ୍ଦ୍ରା। ମୁଁ କେଉଁ ଚନ୍ଦ୍ରା ଫନ୍ଦ୍ରା କାହାକୁ ଜାଣେ ନା। ମୁଁ କେବଳ ଏ ରାଜ୍ୟର ସେନାପତି, ଏଇ ରାଜ୍ୟର ସେନାପତି। ଏ ରାଘବ, ସତ କହିଦିଅ, ଏମିତି ଅଭିନୟ କରନି। ସତ କୁହ, ସତରେ ତୁମେ ମୋତେ ଜାଣିପାରୁନ? ମୋର କିଛି ମନେ ପଡ଼ୁନି। ଆଉ ମୁଁ ପିଲାଦିନରେ କେଉଁ ସାଥୀ ଥିଲା ନା ସାଙ୍ଗ ଥିଲା, ସେ କଥା ମଧ୍ୟ ମୋତେ କିଛି ମନେ ପଡ଼ୁନି। ମୁଁ ଏଇ ତୁମ ବନ୍ଦୀ ଗୃହରେ ବନ୍ଦୀ ହୋଇ ରହିଥିବା ମଣିଷ ଆଜି ଗୋଟିଏ ସେନାପତି ପଦରେ ପତିତ ହୋଇ ଚାଲୁଛି। ଆପଣ ହେଉଛନ୍ତି ରାଜମାତା, ଆଉ ଆପଣଙ୍କର ଦାସ ହେଉଛି ଏଇ ସେନାପତି। ନାଇଁ ରାଘବ, ନାଇଁ, ଠିକ ଅଛି, ମୋତେ ସିନା ତୁମେ ଚିହ୍ନି ପାରିଲନି। ତାହେଲେ ଯେଉଁ 10 ବର୍ଷ ତଳରେ ଯେଉଁ ମୁଦ୍ରିକାଟିଏ ମୋତେ ଦେଇଥିଲ, ଏ ନିଅ, ଏ ହେଉଛି ମୋ ପାଖରେ ଶେଷ ସନ୍ତକ। ତୁମେ ଦେଇଥିବା ଏଇ ମୁଦି। ଏ ବୁଦ୍ଧିଟା ତୁମ ପାଖକୁ ଆସିଲା କେମିତି? ଏ ବୁଦ୍ଧିଟା ମୁଁ ଛୋଟବେଳେ ମୋ ଚନ୍ଦ୍ରାକୁ ଦେଇଥିଲି, ମୋ ପ୍ରେମିକା ଚନ୍ଦ୍ରାକୁ ଦେଇଥିଲି। ହେଲେ ଏ ବୁଦ୍ଧିଟା ଆସିଲା ଆପଣଙ୍କ ପାଖକୁ କେମିତି? ଏ ରାଘବ, ମୁଁ ତୁମକୁ କେମିତି ବୁଝେଇବି? ଏ ମୁଦିଟା ହେଉଛି ମୋର। ମୁଁ ହେଉଛି ତୁମ ପିଲାଦିନ ସାଙ୍ଗ ଚନ୍ଦ୍ରା। ମାନେ ତମେ ହେଉଛ ସେଇ ଚନ୍ଦ୍ରା। ମୁଁ ଛୋଟ ଘର ଗରିବ ଥିଲି ବୋଲି ତୁମ ବାପା ମା ମୋତେ ଆକ୍ସେପ୍ଟ କଲେନି, ବାହାଘର କରିବା ପାଇଁ ମନା କରିଦେଲି। ହଁ ରାଘବ, ସେଇ ଚନ୍ଦ୍ରା ହେଉଛ ତୁମେ। ହଁ ରାଘବ, ମୁଁ ହେଉଛି ତୁମ ଚନ୍ଦ୍ରା। ଏ ଭଗବାନ, ଏ ରାଘବ, ଜାଣିଛ, ମୁଁ ସେ ବୃଦ୍ଧ ରାଜାକୁ ବାହା ହେଇଛି ସିନା, ମୁଁ ତୁମ ପ୍ରେମକୁ କେବେ ବି ଭୁଲି ପାରିଲିନି। ଏଯାଏ ମୁଁ ତୁମକୁ ଅପେକ୍ଷା କରିଛି। ଆରେ ଆସ, ଆସ ନା ରାଘବ, କାହିଁକି ଏତେ ଦୂରେଇ ଯାଉଛ ଯେ? ତୁମକୁ ଦେଖିଲା ପରେ ମୋ ଦେହରେ ଜାଗି ଉଠୁଛି। ନା ମହାରାଣୀ, ନା, ମୁଁ ଗୋଟିଏ ରାଜାଙ୍କ ପଦରେ ବାନ୍ଧି ହେଇଥିବା ମଣିଷ। ତୁମେ ଏଇ ରାଜ ଉଆସର ରାଜରାଣୀ, ଆଉ ମୁଁ ଗୋଟେ ସାମାନ୍ୟ
ସାମାନ୍ୟ ଗୋଟିଏ ସେନାପତି। ଭଣଜା ଆପଣ ଭୁଲ କହୁଛନ୍ତି, ଭଣଜା ଭୁଲ କହୁଛନ୍ତି। ବାବୁ ରାଣୀ ମା ଯେତେବେଳେ ଆପଣଙ୍କୁ ପ୍ରେମ ଭିକ୍ଷା ମାଗୁଛନ୍ତି ତାହା ଉଚିତ କରିବା କଥା, କାହିଁକି ନା ରାଣୀ ମାଙ୍କୁ କେତେ ଦିନ ସେ ବୁଢ଼ା ରାଜାଟା ବଞ୍ଚିକି ରହିବ, କାହିଁକି ନା ସେ ବୁଢ଼ା ରାଜାଟା ଯଦି ମରିଗଲେ ଆପଣ ହିଁ ରାଜା ହେବେ। ଆପଣ ହଁ ବାବୁ ଭଣଜା ଆପଣ କ'ଣ କହୁଛନ୍ତି ବାବୁ? ତୁମେ ଯାହା ବିଷୟରେ କହୁଛନ୍ତି ସେ ହେଉଛି ମୋର ଭଗବାନ। ହଁ ବାବୁ, ସେଇ ହେଉଛି ମୋର ଭଗବାନ। ତାଙ୍କ ବିନା ଆପଣ ତ ଜାଣିଛନ୍ତି ବାବୁ, ଭଣଜା ଏଇ ବନ୍ଦୀ ଗୃହରେ ମୋ ଦିନଟା କେମିତି କଟି ଚାଲିଥିଲା ବାବୁ। ଏ ରାଘବ, ଠିକ ଅଛି, ମତେ ତମେ ବୁଝିପାରିଲନି। ମୁଁ ଚାଲି ଯାଉଛି ରାଘବ, ମୁଁ ଚାଲି ଆରେ ଏଇ ଚନ୍ଦ୍ରା, ସତରେ ତୁମେ ଚାଲିଯିବ? ହଁ, ଆରେ ଗୋଟିଏ ପଦ ତୁମକୁ ଏମିତି କହିଦେଲି ବୋଲି ଏତେ ଅଭିମାନ କରୁଛ କାହିଁକି? ତାମାନେ ଆରେ ମୁଁ ଯେତେବେଳେ ଏଇ 70ଟା ଟଙ୍କାକୁ ମୁଁ ତୁମ ପାଖରେ ଦେଇଥିଲି, ଏତେ ବର୍ଷ ଯାଇ ତୁମ ପାଖରେ ସମ୍ଭାଳି ରଖିଛ, ମାନେ ମୁଁ ଜାଣିପାରୁଛି ତୁମେ ଗୋଟିଏ ମୋ ମନର ମୟୂରୀ। ଏ ରାଘବ, ଆରେ ଆସ ନା। ମୁଁ ଆସୁଛି। ଏ ରାଘବ, ତାମାନେ ତମେ ଭାରି ଚଗଲା। ଆରେ ମତେ ନା ଭାରି ଭୟ ଲାଗୁଥିଲା। ମୁଁ ଭାବି ନେଇଥିଲି ସତରେ ମୋ ରାଘବ ମତେ ଚିହ୍ନି ପାରିବେନି ବୋଲି। ଆରେ ତୁମେ କ'ଣ ଚଗଲି ନୁହେଁ? ରାଜା ଘରେ ଏତେ ଭୋଗ କରି ମଧ୍ୟ ମୋତେ ତିଲେ ମଧ୍ୟ ଭୁଲି ପାରିଲନି। ହେଲେ ତୁମକୁ ପାଇଲା ପରେ ମୋ ମନଟା ସତରେ ସେଇ ଦିନ, ସେଇ ଖେଳ, ସେଇ ଲୁଚକାଲିର ସେଇ ଦିନ ବାରଟା ମୋତେ ପାଖରେ ଆଘାଇ ଆସୁଛି। ଆସ ଆମେ ଦୁହେଁ ବାଟି ଯିବା ଏଇ ପ୍ରେମର ବିଳାସରେ। ଆସ ନା। ସତରେ ମୁଁ ତୁମକୁ ପାଇ ଭାରି ଖୁସି ଅଛି। ଏ ଚଗଲା, ଆରେ ଆସ ନା, ପାଖକୁ ଆସ। ତୁମକୁ ପାଇ ମୁଁ ସବୁ କିଛି ପାଇଯାଇଛି। ଆରେ ତୁମେ ଛୋଟ ଥିଲ ସେତେବେଳେ ଗୋଟିଏ ଗୀତ ଗାଇ ମୋତେ ଶୁଣାଉଥିଲ, ହେଲେ ଆଜି ତୁମେ ଗାଇବ ଆଉ ମୁଁ ନାଚିବି। ହଁ ହଁ, ତୁମେ ଗାଇବ ଆଉ ମୁଁ ନାଚିବି। ଏ ଗାଉନ। ସେ ଗୀତଟା କଣ ମୋର ଆଉ ମନେ ଥିବ? ଆରେ ଅଭିମାନ କରୁଛ କାହିଁକି? ଠିକ ଅଛି ବାବା, ପଦ୍ୟ ଗାଇ ଦଉଛି। ସାଥୀ ଆଜି ମେରି ଗଲା, ସାଥୀ ଆଜି ମେରି ଗଲା, ମମିଲା ଦିନାରା। এই সাথিয়া মাঝি, এই সাথিয়া মাঝি, আসার দুহারা। সাথী আজ মিলি গলা, সাথী আজ মিলি গলা, দিলা দিলা।
ଜମା ମୋ ମନରେ ନାହିଁ। ଆରେ ସତେ ତ ଆମେ କ'ଣ এই ପ୍ରେମ ବନ୍ଧନରେ ବାନ୍ଧି ହୋଇ ଯଦି এই କାର୍ଯ୍ୟ ତାପରେ ଆରେ ସତେ ତ ଆମେ ଭୁଲି ଯାଉଛୁ এই ରାଜକାର୍ଯ୍ୟଟା। ଯଦି ରାଜାକୁ ଏ କଥାଟା ଜଣା ପଡ଼ିଗଲା ତାପରେ ଆଉ ମୁଁ ବନ୍ଦୀ ଘରରେ ଆଉ କିଛି ସତରେ ଠିକ କଥାଟିଏ ମନେ ପକେଇଦେଲା। ମୁଁ ତୁମ ରୂପ ଯୌବନରେ ଏମିତି ପାଗଳ ହେଇଯାଇଛି ଯେ ସେ ବୃଦ୍ଧ ରାଜାର କଥାଟା ଜମା ବି ମନେ ପଡ଼ିବ। ହେଲା ବାବା ହେଲା, ତାହେଲେ ମୁଁ ଯାଉଛି ସାଡ଼େ ସେ ବୃଦ୍ଧ ରାଜାଟା ବ୍ୟସ୍ତ ହେଉଥିବେ।